ଦେଖନ୍ତୁ, ଦୁଇ ତିନି ଚାରିଟି ବିଷୟରେ ଆମେ ଦେଲୁ, ଦେଖିଲୁ। କାରଣ ଫାଇନାନ୍ସରେ ବି କେମିତି ଆମେ ଅଧିକରୁ ଅଧିକ ଖର୍ଚ୍ଚ କରିବୁ, ସେଥିପାଇଁ ମଧ୍ୟ ଯେଉଁ ଡିପାର୍ଟମେଣ୍ଟ ଗୁଡ଼ିକ ଅଧିକ ଖର୍ଚ୍ଚ କରୁନାହାନ୍ତି, ତାପରେ ମଧ୍ୟ ଆମେ ତର୍ଜମା କଲୁ। କିନ୍ତୁ ଅଧିକରୁ ଅଧିକ ଖର୍ଚ୍ଚ ହେବ ଏବଂ କିଛି ନୂଆ ମଡ଼େଲରେ ଆମେ ଏଠି ଆପାର୍ଟମେଣ୍ଟ, ଯେଉଁ EWS ଘର, LIG, MIG ଘର ମଧ୍ୟ ଆମେ କରିବାକୁ ଚେଷ୍ଟା କରୁଛୁ। କାରଣ ବର୍ଷ ବର୍ଷ ଧରି, 5 ବର୍ଷ, 7 ବର୍ଷ ଧରି ଘର ଚାଲିଛି, ଯେଉଁଟାକି ଏବେ ମୁଁ ମହାରାଷ୍ଟ୍ର ମୁମ୍ବାଇ ଯାଇଥିଲି, ସେଠି ମଧ୍ୟ ମୁଁ ଭିଜିଟ୍ କରିଥିଲି ଏବଂ ସେଠି ପ୍ରି କାଷ୍ଟରେ କେମିତି ଘର ହେଉଛି, EWS ଘର, ତାକୁ ମଧ୍ୟ ଦେଖିଥିଲି। ତାର ଉପରେ ଆଜି ସମୀକ୍ଷା ମଧ୍ୟ ଆମେ ଡିପାର୍ଟମେଣ୍ଟରେ କଲୁ ଏବଂ ଗୋଟେ ଟେକ୍ନିକାଲ ଟିମ୍କୁ ମଧ୍ୟ ଆମେ ପଠାଇବୁ ଏବଂ ସେମାନେ ସେଠି ଯାଇକି ସମୀକ୍ଷା କରିକି ଆସିଲା ପରେ ଆମେ ସେଇ ମଡ଼େଲରେ ସେମାନଙ୍କୁ ନେଇକି ଏଠି ଆମେ ଚେଷ୍ଟା କରୁଛୁ, ଖୁବ୍ ଶୀଘ୍ର କେମିତି ଅଳ୍ପ ଦିନ ଭିତରେ ଆଉ ଭଲ ଘର, ଭଲ କ୍ୱାଲିଟିର ଘର, EWS ଘର କରିବୁ, LIG, MIG, ତା ସାଙ୍ଗରେ ରେଣ୍ଟାଲ ହାଉସ୍ ମଧ୍ୟ କରିପାରିବୁ। କରିକି ଲୋକଙ୍କୁ, ଗରିବ ଲୋକଙ୍କୁ ଘର ଯୋଗାଇ ଦେବା, ସେ ପାଇଁ ମଧ୍ୟ ପ୍ଲାନ୍ ହେଉଛି। ମୁଁ ମହାରାଷ୍ଟ୍ରରେ ଦେଖିଲି, ସେଠି ସେମାନେ ପ୍ରିକାଷ୍ଟରେ ଯେଉଁ ଘର କରୁଛନ୍ତି, ମିଶନ 100, ମାନେ 100 ଦିନରେ 100ଟା ଘର କରିବା, ଏଭଳିଆ ମିଶନ ନେଇକି ସେମାନେ କରୁଛନ୍ତି। ତାକୁ ମଧ୍ୟ ଆମେ ତ୍ୱରାନ୍ୱିତ ଗତିରେ ସେଟା ବି ଆମେ କେମିତି ଓଡ଼ିଶାରେ କରିପାରିବୁ, ତାପରେ ଆଲୋଚନା କଲୁ। ଏବଂ ଟିପି ସ୍କିମ୍ରେ ଆମେ ଅଧିକରୁ ଅଧିକ କେମିତି ଟିପି ଏରିଆକୁ, ସହରକୁ ଇନକ୍ଲୁଡ଼ କରିବୁ ଏବଂ ଟିପି ସ୍କିମ୍କୁ ବ୍ୟାପକ ମାତ୍ରାରେ ଆମେ କରିପାରିବା, ତା ଉପରେ ମଧ୍ୟ ଆମେ ଚର୍ଚ୍ଚା ପରେ ଆଲୋଚନା କଲୁ। ଏବଂ ଲୋକଙ୍କର ଗମନାଗମନ ପାଇଁ ମଧ୍ୟ ଓଡ଼ିଶା ଯାତ୍ରୀ ଆମେ କରିଛୁ। ସେ ଓଡ଼ିଶା ଯାତ୍ରୀ କେମିତି ବ୍ୟାପକ ଭାବରେ ଲୋକଙ୍କର ସେବାରେ ଆସିପାରିବ ଏବଂ ତା'ର ସମ୍ପୂର୍ଣ୍ଣ ବେନିଫିଟଟା ଆମ ଡ୍ରାଇଭର ଭାଇମାନେ ପାଇବେ, ପାଉଛନ୍ତି ଏବଂ ତାକୁ ଆହୁରି କେମିତି ବ୍ୟାପକ କରାଯାଇପାରିବ, ତାପରେ ମଧ୍ୟ ଆମେ ଆଲୋଚନା କଲୁ। ଏବଂ ଓଡ଼ିଶା ଯାତ୍ରୀ ବହୁଳ ମାତ୍ରାରେ ସବୁ ସହରରେ ବ୍ୟବହାର କରିବା ପାଇଁ ମଧ୍ୟ ତାକୁ ଗୋଟେ ପ୍ଲାନିଂ ଆମେ ତିଆରି କରୁଛୁ। ଏମିତି ବିଭିନ୍ନ ବିଷୟକୁ ମଧ୍ୟ ଆଜି ଆମେ ତର୍ଜମା କଲୁ ଏବଂ ଆଗାମୀ ଦିନରେ ଯେଉଁ ଆମର ସ୍ୱାୟତ୍ତ ଶାସନ ଦିବସ ରହୁଛି, ତା ଉପରେ ମଧ୍ୟ ଆମେ ଆଜି ଆଲୋଚନା କରିଛୁ, ଆକୁ କେମିତି ଆମେ କରିବୁ। ଯେହେତୁ ବର୍ଷା ହେଉଛି ଏବଂ ବର୍ଷାରେ ଯେଉଁ କ୍ଷୟକ୍ଷତି ଘଟିଛି ରାସ୍ତାଘାଟରେ, ତାକୁ କେମିତି ତୁରନ୍ତ ରିପେୟାର ହେବ ଏବଂ ନୂଆ ଡ୍ରେନେଜ୍ ସିଷ୍ଟମ୍ ଯେଉଁ କରାହେଇଛି, ସେ ଡ୍ରେନେଜ୍ ସିଷ୍ଟମ୍କୁ, ଯେଉଁ storm water drainage master plan କରିବା ପାଇଁ ସବୁ ULB ମାନଙ୍କୁ ଦିଆହେଇଛି, ତାହା କେମିତି ସେମାନେ ଶୀଘ୍ର ଦେବେ ଏବଂ ସେ କାମ ମଧ୍ୟ ଖୁବ୍ ଜଲ୍ଦି ଆରମ୍ଭ କରାଯିବ, ସେ ପାଇଁ ମଧ୍ୟ ଆଜି ଆମେ ଆଲୋଚନା କଲୁ। ଏବଂ ଡୁଡା ଅଫିସକୁ କେମିତି ଷ୍ଟ୍ରେଙ୍ଗଦେନ୍ କରିବା, ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଗୋଟେ ଡୁଡାକୁ ଅଫିସକୁ ଷ୍ଟ୍ରେଙ୍ଗଦେନ୍ କରାଯିବ ଏବଂ ଟାଉନ୍ ପ୍ଲାନିଂକୁ ସେଠି କେମିତି ଭଲ ଭାବରେ ହେଇପାରିବ, ଏ ଉପରେ ମଧ୍ୟ ଚର୍ଚ୍ଚା ଆଲୋଚନା।